ସୋଭିଏତ୍ ୟୁନିଅନ୍ର ପତନ ପରେ କ'ଣ କରୁଥିଲେ ପୁଟିନ୍, କେଉଁ ଉପାୟରେ ରୋଜଗାର କରୁଥିଲେ ଅର୍ଥ, କିପରି ପୁଣି ପାଲଟିଲେ ରୁଷିଆ ଭଳି ଏତେ ପ୍ରଭାବଶାଳୀ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି, ପୁଟିନ୍ଙ୍କ ମୁନ୍ ଲାଇଟିଂ କ୍ୟାରିୟର୍କୁ ନେଇ ଚର୍ଚ୍ଚା। ବିଶ୍ୱର ଅନେକ ବଡ଼ ବଡ଼ ରାଜନେତା ପିଲାଦିନେ କିମ୍ବା ଯୁବକ ଅବସ୍ଥାରେ ନିଜ ଗୁଜରାଣ ମେଣ୍ଟାଇବାକୁ କିପରି ବିଭିନ୍ନ କାମ କରୁଥିଲେ ତାହା ଆମେ ଜାଣିଛେ। ଏପରିକି ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାଦିନେ ଯାହା ବିକି ପରିବାର ପାଇଁ ଅର୍ଥ ରୋଜଗାର କରୁଥିବା କଥା କାହାକୁ ଅଜଣା ନାହିଁ। ଏବେ ନିଜ ବାବଦରେ ସେମିତି ଏକ କଥା ପ୍ରକାଶ କରି ଚର୍ଚ୍ଚା ରହିଛନ୍ତି ପ୍ରଭାବଶାଳୀ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍। ଅର୍ଥ ରୋଜଗାର ପାଇଁ 1991ରେ ଟ୍ୟାକ୍ସି ଚଳାଇବାର କାମ କରୁଥିଲେ ପୁଟିନ୍। ନିଜର ଦୈନିକ ଗୁଜରାଣ ମେଣ୍ଟାଇବାକୁ ତାଙ୍କୁ ଏପରି କରିବାକୁ ପଡ଼ିଥିଲା ବୋଲି ଜଣାପଡ଼ିଛି। ରଷିଆ ଲାଟେଷ୍ଟ ହିଷ୍ଟ୍ରି ନାମରେ ଗତ December 12 ଦିନ ପ୍ରସାରିତ ହୋଇଥିଲା ଏକ ଟିଭି ଡକ୍ୟୁମେଣ୍ଟାରୀ। ସେଥିରେ ସ୍ଥାନ ପାଇଥିଲା ପୁଟିନ୍ଙ୍କର ଏକ ସାକ୍ଷାତକାର। ସେହି ସାକ୍ଷାତକାରରୁ ଜଣାପଡ଼ିଛି 1991 ଶେଷ ଭାଗରେ ସୋଭିଏତ୍ ୟୁନିଅନ୍ର ପତନ ଘଟିଥିବାରୁ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା, କାରଣ ସେ କାମ କରୁଥିବା ସେତେବେଳର ରୁଷୀୟ ସରକାରୀ ସୁରକ୍ଷା ଏଜେନ୍ସି KGB ମଧ୍ୟ ବନ୍ଦ ହୋଇଯାଇଥିଲା ଏବଂ ଭୟଙ୍କର ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିଲା ରୁଷିଆ। ସୋଭିଏତ୍ ୟୁନିଅନ୍ ସହ ମିଶି ରହିଥିବା ଅନେକ ଅଞ୍ଚଳ ସ୍ୱାଧୀନ ରାଷ୍ଟ୍ର ଭାବରେ ପରିଣତ ହୋଇଥିଲେ, ଫଳରେ ନିଜର ଗୁଜରାଣ ମେଣ୍ଟାଇବାକୁ ଟ୍ୟାକ୍ସି ଡ୍ରାଇଭର ଭାବରେ କାମ କରିଥିଲେ ପୁଟିନ୍। ତାଙ୍କୁ ଏହି କାମ ପାଇଁ କିଛି ଅଡ଼ୁଆ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥିଲେ ବି ସେ ବଞ୍ଚିବା ପାଇଁ ଏ କାମ କରିବାକୁ ମନସ୍ଥ କରିଥିଲେ ଏବଂ ବେଶ କିଛିଦିନ ପର୍ଯ୍ୟନ୍ତ ଚଳାଇଥିଲେ ଟ୍ୟାକ୍ସି। ଖାସ୍ ଏହି କାମ ପାଇଁ ତାଙ୍କୁ ଫେରିବାକୁ ପଡ଼ିଥିଲା ନିଜର ବାସସ୍ଥାନ ସେଣ୍ଟ ପିଟର୍ସବର୍ଗ ଏବଂ ନିଜ କାମ ବାବଦରେ ସେ ସେତେବେଳେ କାହାକୁ ଜଣାଇ ନଥିଲେ। Жил как все, но иногда приходилось подрабатывать и извозом. Неприятно об этом говорить, имеется в виду на машине подрабатывать, частным извозом. Неприятно об этом говорить, откровенно, честно если сказать, но, к сожалению, и это тоже было. Это была та самая «Волга», которую вы привезли из ГДР? Ну, конечно, другой машины у меня не было. ଅବଶ୍ୟ ଏହାପରେ ଉଚ୍ଚାକାଂକ୍ଷୀ ପୁଟିନ୍ ପୁଣି ନିଜର ସ୍ୱପ୍ନ ପୂରଣ କରିବା ଦିଗରେ ଲାଗି ପଡ଼ିଥିଲେ ଏବଂ ଆରମ୍ଭ କରିଥିଲେ ଜଣେ ରାଜନେତା ଭାବରେ ନୂଆ ଇନିଂସ। ପ୍ରଥମେ ସେଣ୍ଟ ପିଟର୍ବର୍ଗର ମେୟରଙ୍କ ପରାମର୍ଶ ଭାବରେ କାମ କରିବା ପରେ ବିଭିନ୍ନ ରାଜନୈତିକ ପଦପଦବୀରେ ରହିଥିଲେ ଏବଂ ଶେଷରେ 1999 ବେଳକୁ ରୁଷିଆର ପ୍ରଧାନମନ୍ତ୍ରୀ ହେବା ସହ ବୋରିସ୍ ଏଲସିନ୍ଙ୍କ ପରେ ପାଲଟିଥିଲେ ଦେଶର ରାଷ୍ଟ୍ରପତି। ବିଭିନ୍ନ ସମୟରେ ଏହି ଦୁଇ ପଦବୀ ରହିବା ସହିତ ଏବେ ଦୀର୍ଘ ବର୍ଷ ଧରି ସେ ରୁଷିଆର ରାଷ୍ଟ୍ରପତି ଭାବରେ ପଦଭାର ସମ୍ଭାଳୁଛନ୍ତି ଏବଂ ଆଗାମୀ 2024 ଯାଏଁ ରହିବେ ଏହି ପଦବୀରେ। ତାଙ୍କ ସମୟରେ ଅଧିକ ଶକ୍ତିଶାଳୀ ହୋଇଛି ରୁଷ, ବୃଦ୍ଧି ପାଇଛି ଭାରତ ସହିତ ରୁଷିଆର ସମ୍ପର୍କ। ତେବେ କାମ ଯେତେ ଛୋଟ ଲାଗିଲେ ବି ହେଲେ ଜୀବନ ଜୀବିକା ପାଇଁ ତାହା କରିବାରେ କୌଣସି ସଙ୍କୋଚ କରିବା ଉଚିତ ନୁହେଁ ବୋଲି ଟ୍ୟାକ୍ସି ଚଲାଇ ସେ କଥା ପ୍ରମାଣିତ କରିଛନ୍ତି ପୁଟିନ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।